ନାଇଁ ଆମେ ଖରାବେଳ ନଗରରେ ଯେଉଁ ଏଫଆଇଆରଟା ରୁଜୁ ହୋଇଥିଲା ସେ ଏଫଆଇଆର ଇନଗ୍ରେଡିଏଣ୍ଟ ଦେଖି ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ରିମାଣ୍ଡଟା ସେଇ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଏକ ଅଙ୍ଗ ଥିଲା ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରୁଛି ଆମେ ଖୁବ୍ ଶୀଘ୍ର ତଦନ୍ତ ତାକୁ ନିର୍ଣ୍ଣାୟକ ମୋଡ଼କୁ ନେଇକି ଆମେ ଚାର୍ଜସିଟ୍ ଦାଖଲ କରିବୁ। ଆପଣ 4 ଦିନ ଭିତରେ ସେ ବହୁତ ଗୁଡ଼ିଏ ଜିନିଷ ସ୍ୱୀକାର କରୁଛି ବୋଲି ନାଇଁ କୁହାଯାଇଥିଲା। ପୋଲିସ ରିମାଣ୍ଡରେ ଆସିଲେ ସେ କ'ଣ ଏକ୍ଜାକ୍ଟଲି କହିଲେ ନ କଲେ ଦେଟ୍ ଇଜ୍ ମାନେ ପବ୍ଲିକଲି ସେୟାର କରିବା କଲେ ଇନଭେଷ୍ଟିଗେସନ୍ରେ ବାଧା ସୃଷ୍ଟି ହେବାର ସମ୍ଭାବନା ଥାଏ ତେଣୁ ସେ ବିଷୟରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ସାର୍ କୋର୍ଟରେ ସେ ଆଜି ଗୋଟେ ପ୍ରକାର ମିଡ଼ିଆ ଆଗରେ ମନା କରିଦେଇଛି ଯେ ନାହିଁ ସେ ବିଷୟରେ ମୁଁ ନଲେଜ୍ ନାହିଁ। ବାପାଙ୍କୁ ପୁଣି ଥରେ ସାର୍ 2 ଦିନ ରିମାଣ୍ଡ ପାଇଁ ନ୍ୟାୟାଳୟ ଆମେ ପକାଇବା ଦେଖିବୁ ଆବଶ୍ୟକତା ପଡ଼ିଲେ ଆମେ ଯାହା ବି ଆବଶ୍ୟକତା ଅଛି ଇନଭେଷ୍ଟିଗେସନକୁ ଇଣ୍ଟରେଷ୍ଟ ରଖି ଯାହା ବି ଆବଶ୍ୟକତା ଅଛି ଆମେ ତା'ର ପଦକ୍ଷେପ ନେବୁ। 4 ଦିନ ଭିତରେ ପଚରା ଉଚରାରେ ସେ ମାନେ ଏଇଟା ଜଣାପଡ଼ୁଛି ଯେ କି ଟାଟା ତ ମନା କରୁଛି ସେ ସେଇଟା ଏକ୍ଜାକ୍ଟଲି ଚାର୍ଜସିଟ୍ରେ ଆମେ ସବୁ କହିବୁ ଚାର୍ଜସିଟ୍ରେ ଯେତେବେଳେ ସବମିସନ୍ ହେବ ଆଉ ପ୍ରତି ଷ୍ଟେପ୍ରେ କ'ଣ ହେଲା ଏକ୍ଜାକ୍ଟଲି କ'ଣ ହେଲା କହିବାଟା ଠିକ୍ ହେବ ନାହିଁ। ସାର୍ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ କମିଶନ ପୋଲିସ ପକ୍ଷରୁ ଯେହେତୁ ଅନେକ କିଛି ମନା କରାଯାଇଛି ଗେମ୍ସର ଏସଓପି ଦୃଷ୍ଟିରୁ ପୋଲିସ ତା'ର କ'ଣ ପ୍ରୋଗ୍ରାମ କରୁଛି ଏଣ୍ଟାୟାର 2020ରେ ଜନସାଧାରଣ ଖାସ କରି ସହରବାସୀ ଭୁବନେଶ୍ୱରବାସୀ ବହୁତ କଷ୍ଟ ପାଇଛନ୍ତି ତେଣୁ ଆମେ ଆଶା କରିବୁ ଏଇଟା ବଡ଼ ଶେଷ ତ୍ୟାଗ ହେବ 2021ରେ ଭଲ ସମୟ ଆସିବ ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତଙ୍କୁ ଅପିଲ ମଧ୍ୟ କରିବୁ ଯେ ନୂଆବର୍ଷ ଯେମିତି ଗାଇଡ଼ଲାଇନ୍ ଜାରି କରାହେଇଛି ଯେ 0 ନାଇଟ୍ ହେବ ନାହିଁ ରାତିରେ କୌଣସି ଗ୍ରୁପ୍ ଗ୍ୟାଦରିଂ ଉତ୍ସବ ଇତ୍ୟାଦି ହେବ ନାହିଁ ତାକୁ ସମସ୍ତଙ୍କୁ ଅପିଲ କରିବୁ ନିଜ ଆଡ଼ୁ କରନ୍ତୁ ନାହିଁ ଆମେ ସମସ୍ତ ହୋଟେଲ ଏବଂ ଯେଉଁ ଅର୍ଗାନାଇଜେସନ୍ ବିଭିନ୍ନ ସଂସ୍ଥା କ୍ଲବ୍ ଇତ୍ୟାଦି କରନ୍ତି ତାଙ୍କୁ ମଧ୍ୟ ଲୋକାଲ ପୋଲିସ ଦ୍ୱାରା ଜଣାଇ ଦେଇଛୁ ନ କରିବା ପାଇଁ ସେଦିନ ଆମେ ରାତିରେ ବିଭିନ୍ନ ଜାଗାରେ ବ୍ଲକିଂ ଲଗାଇବୁ ତା ବ୍ୟତୀତ ବିଭିନ୍ନ ଜାଗାରେ ସ୍ପେଶାଲ ସ୍କ୍ୱାଡ୍ ମାଧ୍ୟମରେ ମଧ୍ୟ ଆବଶ୍ୟକତା ପଡ଼ିଲେ ରେଡ୍ କରାଯିବ କେଉଁଠି କେଉଁଠି ପାର୍ଟି ଅର୍ଗାନାଇଜ୍ ଇତ୍ୟାଦି ଯେମିତି ନ ହୁଏ। ସାର୍ ଯେଉଁମାନେ ଇଣ୍ଡିଭିଜୁଆଲ ଯେଉଁ ଗ୍ରୁପ୍ ହେଇକି ସାଙ୍ଗସାଥି ମାନେ କ୍ଲବ୍ରେ ଏକାଠି ହେଇ କ୍ଲବ୍ ଇତ୍ୟାଦି ସମସ୍ତ ପବ୍ଲିକ ଗ୍ୟାଦରିଂ ମନା କରାଯାଇଛି। ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଚର୍ଚ୍ଚ ରିଲେଟେଡ୍ ଅଛି ସେଇଟା ଜାରି କରିଛନ୍ତି ତା ବ୍ୟତୀତ ମଧ୍ୟ ପୋଲିସ ତରଫରୁ ପ୍ରତି ଚର୍ଚ୍ଚରେ ପୋଲିସ ଡିପ୍ଲୋୟମେଣ୍ଟ କରାଯିବ ଏବଂ ବିଏମ୍ସି ଗାଇଡ଼ଲାଇନ୍ ଯାହା ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍ ପାଇଁ ସରକାରଙ୍କ ବିଏମ୍ସି ଗାଇଡ଼ଲାଇନ୍ ଅଛି ତା ପାଠ କରାଯିବ। ସାର୍ ଦେଖାଯାଏ ଯେ ଖ୍ରୀଷ୍ଟମସ୍ରେ ଅନ୍ୟ ରିଲିଜିଅନ୍ର କିଛି ଲୋକ ଆସି ବହୁତ ଭିଡ଼ ଜମାନ୍ତି ତ ଏଥର ସେମିତି କେବଳ ପର୍ଟିକୁଲାର ନାହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେଉଁଠି ବି ଡିପ୍ଲୟମେଣ୍ଟ ହେବ ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି ସୋସିଆଲ ଡିଷ୍ଟାନ୍ସ ଭାଇଲେସନ୍ ନ ହୁଏ ଏବଂ ମାସ୍କ ସମସ୍ତେ ଯେମିତି ପିନ୍ଧନ୍ତି ତାକୁ ଦୃଷ୍ଟିରେ ରଖାଯିବ। ନାଇଁ ତା ପାଇଁ ଆମେ ଯେଉଁ ଏ ବର୍ଷର ଶେଷ ସପ୍ତାହଟାକୁ ରାତିରେ ଚେକିଂ ଟିକେ କଡ଼ାକଡ଼ି କରିବୁ। ସାର୍ ଯଦି ଗୋଟେ ମହିଳା ସେକ୍ସୁଆଲି ହାରାସ୍ ହୁଏ କିମ୍ବା କୌଣସି ଲେଡି ସେକ୍ସୁଆଲି ହାରାସ୍ ହୁଏ ତ ସେ କମ୍ପ୍ଲେନ୍ କରିବା ପାଇଁ ତା ପାଖରେ ପ୍ରୋଭିଜନ୍ କ'ଣ କ'ଣ ଅଛି କମିଶନ କରୁଛି? ନାଇଁ ତା ସିଏ ଥାନାକୁ ଯାଇକି କମ୍ପ୍ଲେନ୍ କରିପାରିବେ ଡାଏଲ୍ 100 ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଟ୍ୱିଟର ଏବଂ ଫେସବୁକ୍ ହ୍ୟାଣ୍ଡେଲରେ ମଧ୍ୟ ଜଣାଇ ପାରିବେ ତା ବ୍ୟତୀତ ଥାନାର ସର୍କୁଲେଟ୍ କରାଯାଇଛି ସିୟୁଜି ନମ୍ବର ସର୍କୁଲେଟ୍ କରାଯାଇଛି ସେ ମାଧ୍ୟମରେ କରିପାରିବେ।